ନମସ୍କାର ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ କଥା ହେବା ଗୋଟିଏ ବ୍ଲକ ଲେଭେଲ ନିଯୁକ୍ତି ବିଷୟରେ, ଯାହା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ପବ୍ଲିଶ ହେଇଛି। ତାର ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଏହି ଜବ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍, ସବୁ କ୍ରାଇଟେରିଆ, ଆପଣ ମେଲ୍ ଫିମେଲ୍ କ'ଣ ହେଲେ ଏହା ଆପ୍ଲାଏ କରିପାରିବେ ଆଉ ଏଇ ଜବ୍ର ଆପ୍ଲାଏ କରିବାର ସବୁଠୁ ଲାଷ୍ଟ ଡେଟ୍ କେତେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଏହି ବ୍ଲକ ଲେଭେଲ ଜବ୍ ବିଷୟରେ ପୁରା ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଜବ୍ଟି ବାହାରିଛି, ଯାହାକି ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍। ଏହି ଜବ୍ର ନାଁ ହେଉଛି ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ଏହା ସହିତ ବହୁତ ଗୁଡ଼ିଏ ଆହୁରି ମଧ୍ୟ ଜବ୍ ବାହାରିଛି। ଟୋଟାଲ 1576ଟି ଭେକେନ୍ସି ବାହାରିଛି। ଯଦି ଆପଣମାନେ ନିଜ ବ୍ଲକରେ ରହି ଜବ୍ କରିବାକୁ ଚାହାନ୍ତି, ତାହେଲେ ଏହି ଜବ୍ଟି ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହା ଗୋଟିଏ ପରମାନେଣ୍ଟ ଜବ୍। ବର୍ତ୍ତମାନ ଚାଲନ୍ତୁ କଥା ହେବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଏହି ଜବ୍ ପାଇଁ। ଏହି ଜବ୍ର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆରମ୍ଭ ହୋଇଗଲାଣି 19 ଡିସେମ୍ବର 2025 ଆଉ ଶେଷ ହେବ 18 ଜାନୁଆରୀ 2026ରେ। ଏହା ପୂର୍ବରୁ ଆପଣଙ୍କୁ ଏହି ଜବ୍ ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ କରିଦେବାକୁ ହେବ। ଏହି ଜବ୍ର ଏଲିଜିବିଲିଟି କ୍ରାଇଟେରିଆ ଉପରେ, ଯଦି ଆପଣ ଏହି ଜବ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଗୋଟିଏ ଭାରତର ନାଗରିକ ହେବାକୁ ପଡ଼ିବ। ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର ଆଉ ଆପଣ ଭଲ ଭାବେ ସ୍ୱଚ୍ଛ ରୂପେ ପଢ଼ିପାରିବେ, ଲେଖିପାରିବେ ଆଉ ଓଡ଼ିଆ କହିପାରୁଥିବା ଦରକାର। ବର୍ତ୍ତମାନ ଆମେ ଜାଣିବା ଯେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ। ଏହି ଜବ୍ ଆପ୍ଲାଏ କରିବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ହେଉଛି ବ୍ୟାଚୁଲର ଡିଗ୍ରୀ। ଏହାର ଅର୍ଥ ଆପଣ +3 କରିଥିବା ଦରକାର। ଏହାପରେ ଆମେ ଦେଖିବା ଏଜ୍ ଲିମିଟ୍ କ'ଣ। ଏହି ଜବ୍ ଆପ୍ଲାଏ କରିବାର ମିନିମମ୍ ଏଜ୍ କେତେ ଆଉ ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ହେଇଥିଲେ ଆପଣ ଏହି ଜବ୍ଟି ଆପ୍ଲାଏ କରିପାରିବେ? ତ ଏହି ଜବ୍ ଆପ୍ଲାଏ କରିବାର ମିନିମମ୍ ଏଜ୍ ହେଉଛି 21 ବର୍ଷ ଆଉ ଏହି ଜବ୍ ଆପ୍ଲାଏ କରିବାର ମ୍ୟାକ୍ସିମମ୍ ଏଜ୍ ହେଉଛି 42 ବର୍ଷ। 21ରୁ 42 ବର୍ଷ ମଧ୍ୟରେ ଆପଣ ଯେକୌଣସି ଏଜ୍ର ହେଇଥିଲେ ମଧ୍ୟ ଏହି ଜବ୍ଟି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍କୁ ଦେଖିବାକୁ ଗଲେ, ଏହି ଏକ୍ଜାମ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ବି ଫିସ୍ ନିଆହେବ ନାହିଁ। ଆପଣ ଏସ୍ ସି, ଏସ୍ ଟି, PWD ଯେକୌଣସି କାଟେଗୋରୀରେ ହେଲେ ମଧ୍ୟ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆମେ ଯଦି ଦେଖିବା, ଏଥିରେ ଦୁଇଟି ଷ୍ଟେଜ୍ର ଏକ୍ଜାମ୍ ଅଛି। ପ୍ରଥମଟି ହେଲା ପ୍ରିଲିମିନାରୀ ଏକ୍ଜାମ୍, ଯାହାକି 150 ମାର୍କର ହେବ, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଥିବ। ଏହାର ସିଲାବସ୍ ଆମେ ଆଗକୁ କଥା ହେବା। ତାପରେ ଷ୍ଟେଜ୍ 2ରେ ଏହାର ମେନ୍ ରିଟେନ୍ ଏକ୍ଜାମ୍ ହେବ, ଯେଉଁଥିରେ ପ୍ରଥମ ପେପର ହେବ ଓଡ଼ିଆ ଆଉ ଇଂଲିଶର ଆଉ ଦ୍ୱିତୀୟ ପେପର ହେବ ଜେନେରାଲ ଷ୍ଟଡିଜର। ଏହି ଷ୍ଟେଜ୍ 2 ଏକ୍ଜାମ୍, ମେନ୍ ଏକ୍ଜାମ୍ ଯେଉଁମାନେ ପାସ୍ କରିବେ, ସେମାନଙ୍କ ପାଇଁ ରହିବ computer skill test. Computer skills test ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼ିବ। ଏହି ଏକ୍ଜାମ୍ଟିକୁ ହୁଏତ OMR କିମ୍ବା CBRE ମୋଡ଼ରେ କରାହେଇପାରିବ। ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଏହି ଏକ୍ଜାମ୍ଟି ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ହେଇପାରେ। ବର୍ତ୍ତମାନ ଦେଖିବା ଆପଣ କିପରି ଏହି ଜବ୍ଟି ଆପ୍ଲାଏ କରିବେ। ଆପଣଙ୍କୁ ପ୍ରଥମେ OSSCର ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି www.ossc.gov.in। ୱେବସାଇଟ୍କୁ ଯାଇ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ OSSCର CGL RE exam apply କରିନେବେ। ସେହି ଏକ୍ଜାମ୍ ପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରି, ଆପ୍ଲିକେସନ୍ ଫିସ୍ ଯଦି ଥିବ ତାହେଲେ ଦେଇ ଆପଣ ଏହି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ତ କେମିତି ଲାଗିଲା ଏହି ଭିଡ଼ିଓ? ଏହା ବିଷୟରେ ଯଦି ଅଧିକ କିଛି ଜାଣିବାର ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଏହିପରି ଅନ୍ୟ ଜବ୍ ନୋଟିଫିକେସନ୍, ନିଜ ଅଞ୍ଚଳର ଜବ୍ ନୋଟିଫିକେସନ୍ ସବୁ କିଛି ଜାଣିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ କରିପାରିବେ। ଧନ୍ୟବାଦ।